ଆଜି ଆମେମାନେ ଶୁଣିବା ବ୍ରାହ୍ମଣ ଆତ୍ମଦେବଙ୍କ ବିଷୟରେ। ତାହେଲେ ଆରମ୍ଭ କରିବା। ତୁଙ୍ଗଭଦ୍ରା ନଦୀ ତଟରେ ଏକ କ୍ଷୁଦ୍ର ତଥା ସୁନ୍ଦର ସହରଟିରେ ରହୁଥିଲେ ବ୍ରାହ୍ମଣ ଆତ୍ମଦେବ। ସେ ବେଦର ତତ୍ତ୍ୱ ଉପରେ ବିଶ୍ୱାସ କରୁଥିଲେ। ଅନେକ ଧନ ସମ୍ପତ୍ତି ଥାଇ ମଧ୍ୟ ସେ ଭିକ୍ଷା ଉପରେ ନିର୍ଭର କରି କାଳାତିପାତ କରୁଥିଲେ। ଆତ୍ମଦେବଙ୍କର ଧର୍ମପତ୍ନୀଙ୍କ ନାମ ଥିଲା ଧୁନ୍ଦୁଲି ଏବଂ ସେ ଦେଖିବାକୁ ଥିଲେ ଖୁବ୍ ସୁନ୍ଦରୀ। ସେ ଥିଲେ ରୂପବତୀ କିନ୍ତୁ ଗୁଣବତୀ ନଥିଲେ। ଜଣେ ଅତ୍ୟନ୍ତ ଖରାପ ପ୍ରକୃତିର ସ୍ତ୍ରୀ ଥିଲେ ସେ। କୌଣସି କାରଣ ନଥାଇ ଜିଦ୍ ଧରିବା, ଅନ୍ୟ ସଙ୍ଗେ କଳି କରିବା ଏବଂ ଅନ୍ୟ ପ୍ରତି କରତା ପ୍ରଦର୍ଶନ କରିବା ଥିଲା ତାଙ୍କର ନୀତିଦିନିଆ କାର୍ଯ୍ୟ। ଏଥିରେ କୃପଣ ତଥା ଲୋଭୀ ଧୁନ୍ଦୁଲି ଆନନ୍ଦ ପାଉଥିଲା ବେଳେ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଥିଲେ ବ୍ରାହ୍ମଣ ଆତ୍ମଦେବ। ଯଥେଷ୍ଟ ଅର୍ଥ ଓ ସମ୍ପଦ ଥିବାରୁ ସେ ମହାନନ୍ଦରେ ରହୁଥିଲା ଏବଂ ଅନ୍ୟପକ୍ଷରେ ଅନନ୍ୟୋପାୟ ହୋଇ ବ୍ରାହ୍ମଣ ଆତ୍ମଦେବ ତାଙ୍କ ସହିତ ଦିନ ବିତାଉଥିଲେ। କିନ୍ତୁ ମନରେ ତାଙ୍କର ସରାଗ ନଥିଲା, କାରଣ ବିବାହର ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ସନ୍ତାନଟିଏ ନଥିଲା। କେବଳ ଧନ ସମ୍ପଦ ଆତ୍ମସୁଖ ଦିଏନି, ତେଣୁ ପୁତ୍ରଟିଏ କାମନା କରି ଆତ୍ମଦେବ ଅନେକ ଧର୍ମକର୍ମ କଲେ। ଦୁଃଖୀ ଦରିଦ୍ରଙ୍କୁ ଧନ, ଗାଭୀ, ଭୂମି, ବସ୍ତ୍ର ଇତ୍ୟାଦି ଦାନ କଲେ, କିନ୍ତୁ ସେଥିରେ କିଛି ବି ଫଳ ହେଲା ନାହିଁ। ଗାର୍ହସ୍ଥ୍ୟ ଜୀବନରେ କୌଣସି ପୁଣ୍ୟ କାମ ପାଇଁ ସହଧର୍ମିଣୀଙ୍କର ଯେଉଁ ସହଯୋଗ ଦରକାର, ସେ ସ୍ତ୍ରୀ ଧୁନ୍ଦୁଲିଙ୍କ ଠାରୁ ପାଇପାରୁ ନଥିଲେ। ତେଣୁ ସନ୍ତାନଜନିତ ଦୁଃଖରେ ମ୍ରିୟମାଣ ହୋଇ ସେ ଅରଣ୍ୟକୁ ପଳାଇବା ପାଇଁ ମନସ୍ଥ କଲେ। କଳିହୁଡ଼ି ସ୍ତ୍ରୀର ଗଞ୍ଜଣା ତଥା କରତାରେ ଆତ୍ମଦେବ ମ୍ରିୟମାଣ ହୋଇପଡ଼ିଲେ। ତେଣୁ ଶେଷରେ ସେ ଦିନେ ଘର ଛାଡ଼ି ଏକା ଏକା ନିକାଞ୍ଚନ ଅରଣ୍ୟକୁ ପଳାଇଲେ। ଆଣ୍ଠୁଗୁଡ଼ା ହୋଇ ରହିବା ଅପେକ୍ଷା ଆତ୍ମହତ୍ୟା କରିବା ଶ୍ରେୟସ୍କର ଭାବି ଏକ ପୋଖରୀ ନିକଟରେ ପହଞ୍ଚିଲେ। ଆତ୍ମହତ୍ୟା କରିବାକୁ ଉଦ୍ୟତ ହେଉଥିବା ସମୟରେ ସେଠାରେ ଜଣେ ସନ୍ନ୍ୟାସୀ ପହଞ୍ଚିଲେ। ସନ୍ନ୍ୟାସୀଙ୍କୁ ଦେଖି ସେ ରୋଦନ କରିବାକୁ ଲାଗିଲେ। ମହାତ୍ମା ସନ୍ନ୍ୟାସୀ ଆତ୍ମଦେବଙ୍କୁ ଆଶ୍ୱାସନା ଦେଇ ତାଙ୍କର ରୋଦନ କରିବାର କାରଣ ପଚାରିଲେ। ସନ୍ନ୍ୟାସୀଙ୍କ ବାକ୍ୟରେ ଥିଲା ଶକ୍ତି, ଯେଉଁଥିରେ ସେ ବଶ କରାଇଲେ ଆତ୍ମଦେବଙ୍କର ବ୍ୟଥିତ ମନକୁ। ଆତ୍ମଦେବ କହିଲେ, ହେ ମହାତ୍ମା, ଯଦି ଆପଣ ମୋର ଦୁଃଖ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ। ସମ୍ଭବତଃ ମୋର ପୂର୍ବ ଅର୍ଜିତ କର୍ମଫଳ ଅନୁସାରେ ଏ ଜନ୍ମରେ ମୁଁ ଆଣ୍ଠୁକୁଡ଼ା ହୋଇଛି, ଯେଉଁଥିପାଇଁ ବ୍ରାହ୍ମଣମାନେ ମୋ ହାତରୁ ଦାନ ଗ୍ରହଣ କରୁନାହାନ୍ତି। ଗାଭୀମାନେ ବାଞ୍ଛ ହୋଇଯାଉଛନ୍ତି। ଗଛ ଲଗାଇଲେ ସେଥିରେ ଫୁଲ ଫଳ ଆସୁନାହିଁ ଏବଂ ଏହା ଅନୁଭୂତ ହେଉଛି ଯେ ମୋର ପୂର୍ବପୁରୁଷମାନେ ମୋ ହାତରୁ ପିଣ୍ଡ ମଧ୍ୟ ଗ୍ରହଣ କରୁନାହାନ୍ତି। ଏ ସମସ୍ତ କଥା ମୋତେ ବ୍ୟଥିତ କରୁଛି, ଯେଉଁଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ମନସ୍ଥ କରି ଏ ପୁଷ୍କରିଣୀ ତଟରେ ଦଣ୍ଡାୟମାନ। ପୁତ୍ରହୀନ ଜୀବନଯାପନ ଅପେକ୍ଷା ମରିଯିବା ଶ୍ରେୟସ୍କର। ସନ୍ନ୍ୟାସୀ ଥିଲେ ଦିବ୍ୟଦ୍ରଷ୍ଟା। ସେ ଯୋଗ ବଳରେ ଦେଖିପାରିଲେ ଯେ ଆତ୍ମଦେବଙ୍କର 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ପ୍ରାପ୍ତିର ସମ୍ଭାବନା ନାହିଁ। ତେଣୁ ସେ ବ୍ରାହ୍ମଣ ଆତ୍ମଦେବଙ୍କୁ ବୁଝାଇବାକୁ ଯାଇ କହିଲେ, ହେ ବ୍ରାହ୍ମଣ, ତୁମର 7 ଜନ୍ମ ପର୍ଯ୍ୟନ୍ତ ପିତା ହେବାର ସୁଯୋଗ ନାହିଁ। ଅନ୍ୟପକ୍ଷରେ ଏହା ତୁମ ପାଇଁ ଭଗବାନଙ୍କର ଆଶୀର୍ବାଦ। ସନ୍ତାନ ପ୍ରାପ୍ତିର ଜଞ୍ଜାଳ ନାହିଁ, ଅର୍ଥାତ୍ ତୁମେ ସେହି ପରଂବ୍ରହ୍ମଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଅ ଏବଂ ତାଙ୍କୁ ହିଁ ଉପଲବ୍ଧି କର। ପୂର୍ବେ ରାଜା ସଗର ଏବଂ ଅଙ୍ଗରାଜା ଏହି ପୁତ୍ରମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଭୋଗ କରିଥିଲେ। ତେଣୁ ତୁମେ ପୁତ୍ର ସନ୍ତାନ କଥା ଭୁଲି ଏବେ ସନ୍ନ୍ୟାସୀ ହୋଇଯାଅ ଏବଂ ଶ୍ରୀଚରଣଙ୍କୁ ଆଶ୍ରୟ କର। ଏହା ଈଶ୍ୱରଙ୍କର ତୁମ ପ୍ରତି ଦୟା। ଈଶ୍ୱର ଯାହାକୁ ଯେଉଁ ପରିସ୍ଥିତିରେ ରଖିଥାନ୍ତୁ, ସେଥିରେ ଆନନ୍ଦିତ ହୋଇ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ବ୍ରାହ୍ମଣମାନେ ସର୍ବତ୍ର ବ୍ରହ୍ମଙ୍କୁ ଉପଲବ୍ଧି କରନ୍ତି। ତେଣୁ ହେ ଆତ୍ମଦେବ, ଯେହେତୁ ତୁମେ ବ୍ରାହ୍ମଣ କୁଳରେ ଜନ୍ମ ନେଇଛ, ସବୁଠାରେ ସେହି ପରଂବ୍ରହ୍ମଙ୍କୁ ଭଗବାନଙ୍କୁ ଅନୁଭବ କର। କୌଣସି ପୁତ୍ର ପିତାମାତାଙ୍କୁ ସୁଖ ଦେଇପାରେ ନାହିଁ, ବରଂ ସେ ନିଜେ ପିତାମାତାଙ୍କର ଦୁଃଖର କାରଣ ହୋଇଥାଏ। ପୁତ୍ରଟିଏ ହେଲେ ପୁତ୍ର ପାଇଁ ଧନ ସମ୍ପତ୍ତି ବ୍ୟବସ୍ଥା କରିବାକୁ ପଡ଼େ। ପୁତ୍ର ମୋହରେ ପଡ଼ି ପଡ଼ି ସେ ସ୍ୱପ୍ରତିଷ୍ଠା ପଛରେ ପଡ଼ିଯାଏ, ଯାହାଦ୍ୱାରା ମାନସିକ ଅଶାନ୍ତିର ଶିକାର ହୁଏ। ତେଣୁ ପୁତ୍ର ସୁପୁତ୍ର ହେବ କି କୁପୁତ୍ର ହେବ, ଏହା ପିତାମାତା ଜାଣିନଥାନ୍ତି। ଯଦି ରାଜା ବେଣୁଙ୍କ ପରି ପୁତ୍ର ସନ୍ତାନ ଜନ୍ମ ହୁଏ ଅଥବା ଯଦି କଂସ ସଦୃଶ ପୁତ୍ର ଜନ୍ମ ହୁଏ, ତେବେ ପିତାମାତାଙ୍କର ଦୁଃଖ ବଢ଼ିଯାଏ। ଆଜିକାଲିର ଦୁନିଆରେ ସୁପୁତ୍ର ତ ସ୍ୱପ୍ନ। ତେଣୁ ହେ ଆତ୍ମଦେବ,
ତୁମେ ପୁତ୍ର ସନ୍ତାନ ପ୍ରାପ୍ତି କଥା ଛାଡ଼ି ଏବେ ଭଗବତ ଉପଲବ୍ଧି ଦିଗରେ ମତି ରଖ, ଯାହା ଏ ମାନବ ଜନ୍ମର ଶ୍ରେୟ। ଆଣ୍ଠୁକୁଡ଼ା ବୋଲି ନିଜକୁ ଭାବିବା ଏହା ମନର ବିକାର ଛଡ଼ା ଅନ୍ୟ କିଛି ନୁହେଁ। ଯେଉଁମାନଙ୍କର ପୁତ୍ରକନ୍ୟା ନାହାନ୍ତି ସେମାନେ ସନ୍ନ୍ୟାସୀ ଜୀବନ ଅତିବାହିତ କରନ୍ତି ଏବଂ ସମସ୍ତଙ୍କୁ ସେ ନିଜର ପୁତ୍ରକନ୍ୟା ବୋଲି ଗ୍ରହଣ କରନ୍ତି। ସେ ସମସ୍ତଙ୍କୁ ନିଜର ସନ୍ତାନ ବୋଲି ଭାବନ୍ତି। ତେଣୁ ତୁମେ ସେଭଳି ଆଚରଣ କରି ପୁତ୍ରାଶାରୁ ନିବୃତ୍ତ ହୁଅ। ସନ୍ନ୍ୟାସୀଙ୍କ କଥାରେ ଆତ୍ମଦେବଙ୍କର ମନ ମାନିଲା ନାହିଁ। ପୁତ୍ର ଆଶାର ମୋହ ହେତୁ ସେ ପୁନଶ୍ଚ ଯୁକ୍ତି ବାଢ଼ିଲେ ଯେ ପୂର୍ବପୁରୁଷମାନେ ମୋର ଶ୍ରାଦ୍ଧକୁ ଗ୍ରହଣ କରୁନାହାନ୍ତି, କାରଣ ମୁଁ ଆଣ୍ଠୁକୁଡ଼ା। ତେଣୁ ମୋର ପୁତ୍ର ସନ୍ତାନ ଅବଶ୍ୟ ଲୋଡ଼ା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗ ଆସନ୍ତାକାଲି ଶୁଣିବା। ରହୁଛି। ଜୟ ଜଗନ୍ନାଥ।